ଓଡ଼ିଶାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ୍ ରହୁଛି, ପ୍ରଥମ ପର୍ଯ୍ୟାୟରେ 16 ତାରିଖରେ ହେବ ସାରା ଓଡ଼ିଶାରେ, ଏବଂ ଆମର ମଧ୍ୟ ପ୍ରଥମ ପର୍ଯ୍ୟାୟରେ 3ଟି ବ୍ଲକ୍ ଯଥା କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ କଣାସ ବ୍ଲକ୍ରେ ଅନୁଷ୍ଠିତ ହେବ, ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ପୋଲିଂ ପାର୍ଟି ଏବଂ ଭେହିକିଲ୍ ଗୁଡ଼ିକ ଆଜି ସକାଳୁ ସବୁ ପହଞ୍ଚିଯିବ। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ମିଳୁଛି, ଟୋଟାଲ୍ ପୋଲିସ ଭେହିକିଲ୍ 102ଟାରୁ 70% ଭେହିକିଲ୍ ବର୍ତ୍ତମାନ ପହଞ୍ଚିଗଲାଣି। ବର୍ତ୍ତମାନ ଆମର ରିଜର୍ଭ ଇନ୍ସପେକ୍ଟର କହୁଥିଲେ, ସେହି ପ୍ରକାର BDO-ମାନଙ୍କ ପାଖରୁ ତଥ୍ୟ ମିଳିଥିବା ଅନୁସାରେ ଗାଡ଼ିଗୁଡ଼ିକ ତାଙ୍କ ପାଖରେ ପୋଲିଂ ପାର୍ଟି ପାଇଁ ଗାଡ଼ିଗୁଡ଼ି ଆସି ପହଞ୍ଚିଗଲାଣି। ଆମର କୃଷ୍ଣପ୍ରସାଦରେ ଟୋଟାଲ 240ଟି ପୋଲିଂ ଷ୍ଟେସନରେ ଇଲେକ୍ସନ୍ କରାଯିବ 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ, ଏବଂ ସେହିପରି ଆମର ବ୍ରହ୍ମଗିରି ଯେଉଁ ବ୍ଲକ୍ ଅଛି, ବ୍ରହ୍ମଗିରି ବ୍ଲକ୍ରେ 3ଟି ଜିଲ୍ଲା ପରିଷଦ ସହିତ ଟୋଟାଲ ଯେଉଁ ରହିଛି ଆମର 35ଟି ପଞ୍ଚାୟତରେ ଇଲେକ୍ସନ୍ କରାଯିବ। ସେଠି ମଧ୍ୟ ଗାଡ଼ିଗୁଡ଼ିକ ପହଞ୍ଚିଗଲାଣି, ଏବଂ କଣାସରେ ମଧ୍ୟ ସେହି ପ୍ରକାର ଆମର ରହିଛି 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆମେ ସବୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ BDO-ମାନଙ୍କୁ କୁହାଯାଇଥିଲା ଆଜି 12ଟା ସୁଦ୍ଧା ସବୁ ପୋଲିଂ ପାର୍ଟିକୁ ଗାଡ଼ି ସହିତ ଟ୍ୟାଗ୍ ଅପ୍ କରାଯିବ ଏବଂ ସେମାନେ ନିର୍ଦ୍ଦିଷ୍ଟ ପୋଲିଂ ଷ୍ଟେସନ୍ ଯିବ। ଆମର 3ଟି ବ୍ଲକ୍ରେ ଟୋଟାଲ ସର୍ବମୋଟ 973ଟା ପୋଲିଂ ଷ୍ଟେସନରେ ଇଲେକ୍ସନ୍ କରାଯିବ, ଏବଂ 74GP 74ଟି GPରେ ଇଲେକ୍ସନ୍ କରାଯାଉଛି, ଏବଂ ବ୍ୟାପକ ଭାବରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲାର SP ମଧ୍ୟ ଜଏଣ୍ଟଲି ଏହାକୁ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରୁଛନ୍ତି, ଏବଂ ବ୍ୟାପକ ଭାବରେ ପୋଲିସ ମଧ୍ୟ ମୁତୟନ କରାଯାଇଛି, ଏବଂ SUT ମାଜିଷ୍ଟ୍ରେଟମାନଙ୍କୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ମୁତୟନ କରାଯାଇଛି। ଆଜିଠାରୁ ଆମର ଏହି ପ୍ରକ୍ରିୟା ଜାରି ରହିଛି। 14 ତାରିଖରେ ଆଜି ପ୍ରାୟ ସନ୍ଧ୍ୟା ସୁଦ୍ଧା ସମସ୍ତ ପୋଲିଂ ପାର୍ଟି ପହଞ୍ଚିବେ, ଆସନ୍ତାକାଲି ତାଙ୍କର ସମସ୍ତ କାଗଜପତ୍ର ଭେରିଫିକେସନ୍ ହେବ। ଦେଖନ୍ତୁ, ଆମର ଏ ଯେଉଁ ପ୍ରତ୍ୟେକ ପୋଲିଂ ଷ୍ଟେସନରେ ଅନ୍ୟୁନ 700-800 ମ୍ୟାକ୍ସିମମ୍ ଭୋଟର ରହୁଛନ୍ତି, ଏବଂ ଗୋଟିଏ ଗୋଟିଏ ପୋଲିଂ ପାର୍ଟିରେ ପ୍ରିଜାଇଡିଂ ଅଫିସର, ଫାଷ୍ଟ ପୋଲିଂ ଅଫିସର ଏବଂ ସେକେଣ୍ଡ ପୋଲିଂ ଅଫିସର ରହୁଛନ୍ତି। ତାଙ୍କୁ ସହାୟତା କରିବା ପାଇଁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଜଣେ ସିକ୍ୟୁରିଟି ପର୍ସନାଲ ରହୁଛନ୍ତି, ଯେଉଁଟାକି କନେଷ୍ଟେବଳ ବା ଗ୍ରାମରକ୍ଷୀ ରହୁଛନ୍ତି। ଯେଉଁ ପୋଲିଂ ପାର୍ଟିମାନେ ଆଜି ସବୁ କାଗଜପତ୍ର ବ୍ଲକ କାର୍ଯ୍ୟାଳୟରୁ ନେଇକି ଯିବେ, ଡିସ୍ପର୍ସେସନ୍ରୁ ନେଇଯିବେ, ସେମାନେ ଆଜି ରାତି ଏବଂ ଆସନ୍ତାକାଲି ଭିତରେ ସବୁ ଭେରିଫିକେସନ୍ କରିବେ, ଏବଂ ତାଙ୍କୁ ସମସ୍ତ ପ୍ରିଜାଇଡିଂ ଅଫିସର ଆମେ ବ୍ୟାପକ ଭାବରେ ଟ୍ରେନିଂ ଦେଇଛୁ। ଯେଉଁ କାଗଜଗୁଡ଼ିକ ଯେଉଁ ରହୁଛି, 4 ପ୍ରକାର ଆମର ଇଲେକ୍ସନ୍ ହେଉଛି, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ ପାଇଁ ସବୁ କାଗଜରେ ଅଲଗା ଅଲଗା କଲର୍ ରହିଛି, ଏବଂ ତାକୁ ସେମାନେ ସଟିଂ କରି ଆଜିଠାରୁ ରଖିବେ, ଏବଂ ପ୍ରିଜାଇଡିଂ ଅଫିସରଙ୍କୁ ପୁଙ୍ଖାନୁପୁଙ୍ଖ ଆମେ ନିର୍ଦ୍ଦେଶ ଦେଇଛୁ। 60% ଭୋଟରକୁ ଆଡ଼ଭାନ୍ସ ସେମାନେ ସିଗ୍ନେଚର କରି ଆଜିଠାରୁ ବା ଆସନ୍ତାକାଲି ସେମାନେ ପ୍ରିପେୟାର କରି ରଖିବେ, ଏବଂ ଭୋଟ ଦିନ ସେମାନେ ଆରାଉଣ୍ଡ 60% ଭୋଟର ଯେତେବେଳେ କମ୍ପ୍ଲିଟ୍ ହେବା ବା 50% ହେବ, ରିମେନିଂ କାଗଜଗୁଡ଼ିକ ସେ ସିଗ୍ନେଚର କରିବେ। ପ୍ରାୟ ଏଥିରେ ସମସ୍ତ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଆମେ ନିୟୋଜିତ କରିଛୁ, କିଛି ଅସୁବିଧା ହେବନି ବୋଲି ଆଶା କରୁଛୁ। ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି କୃଷ୍ଣପ୍ରସାଦ ଏରିଆ ପାଇଁ, ଏବଂ ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମର କୃଷ୍ଣପ୍ରସାଦ ଏରିଆରେ ଟୋଟାଲ 21ଟି GP, 14ଟି GP ରହିଛି ଆପଣ ଚିଲିକା ଭିତରେ, ଯେଉଁଟାକି ବ୍ଲକ ହେଡ଼କ୍ୱାର୍ଟର, ସେଠି ଡିସ୍ପର୍ସାଲ ସେଣ୍ଟର ହେବ, ଆଉ 7ଟି GP ଆମର ସାତପଡ଼ା ସାଇଡ଼ରେ, ଚିଲିକା ଏପଟ ମାନେ ନଦୀ ପାଣି ଏପଟେ ରହୁଛି, ସେଠି 7ଟା GP ଡିସ୍ପର୍ସାଲ ସେଣ୍ଟର ରହୁଛି। କିନ୍ତୁ ସମସ୍ତ ଡିସ୍ପର୍ସାଲ ସେଣ୍ଟରରେ ଆମେ ଡିସ୍ପର୍ସାଲ କରିବୁ, କିନ୍ତୁ ଆମର ଭୋଟର କାଗଜପତ୍ର, ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ବାଲାଟ ବକ୍ସ, ଅନ୍ୟାନ୍ୟ ଡକୁମେଣ୍ଟ ସବୁ ବ୍ଲକ ହେଡ଼କ୍ୱାର୍ଟର ରିସିଭ୍ କରାଯିବ। ପୋଲିସ ଆଡ଼ିସନାଲ SP SDPOଙ୍କ ସହିତ ଆଲୋଚନା କରିବା ଫଳରେ ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରିଛୁ, ଏବଂ ସମସ୍ତଙ୍କର ମିଳିତ ସହଯୋଗରେ ଏଇଟା ଚାଲିଯିବ। କାହିଁକି ଆମର 3ଟି ବ୍ୟାପକ ଭାବରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, 3ଟି ପୋଲିସ ଏସ୍କର୍ଟ ଗାଡ଼ି କରିବ, ଗୋଟିଏ ଆଗେ ରହିବ, ଗୋଟିଏ ମଝିରେ ରହିବ, ଏବଂ ପଛରେ ଗୋଟିଏ ରହିବ, 3ଟି ପୋଲିସ ଏସ୍କର୍ଟ ଗାଡ଼ି 7ଟା GP କାଗଜପତ୍ର ପୋଲିଂ ପର୍ସନାଲ ସହ ନେଇକରି ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚିବେ।